ମୁଁ କ୍ଷଣେ କ୍ଷଣେ ନିଜକୁ କରାଇ ଆଜ୍ଞା ଏବେ ମୁଁ କିଛି ସମୟ ପରେ ଅତୀତକୁ ଫେରି ଆସିଛି। ଆଜ୍ଞା 2019 ମସିହାରେ ସ୍ୱଚ୍ଛ ଭାରତ ନମୁନା ହେଲେ ମଧ୍ୟ ଏ ଲୋକମାନେ କିପରି ରାସ୍ତାଘାଟରେ ଅଳିଆ ଆବର୍ଜନା ପକେଇ ଦେଖୁନାହାନ୍ତି। ଏ ଲୋକମାନଙ୍କ କଥା ଆଉ ପାରି ହେବନି। ହଉ ହଉ ଆମେ ଅଳିଆ ତ ସଫା କରିଦେବା। ଆଉ ଦେଖୁଛନ୍ତି ଏ ବଳ ଶିଶୁ କନ୍ୟାଟି ତା ମା କିଭଳି ରାସ୍ତା କଡ଼ରେ ଫିଙ୍ଗି ଦେଇ ଯାଇଛି। ଏ ବାବୁ ଏ ମା ଏ ପିଲା କାହାର ଏ ଭାଇଲୁ ଏ ବଳ ଶିଶୁଟିକୁ ତା ମା କିଭଳି ରାସ୍ତା କଡ଼ରେ ଫିଙ୍ଗି ଦେଇ ଯାଇଛି। ଦେଖିଲୁ ମା ଦେଖିଲୁ ଏ ଦିନେ ବଡ଼ ମଣିଷ ବୋଲ ମା ଆକୁ ଦିନେ ପାଳି ପୋଷି ବଡ଼ ମଣିଷ କରିବୁ। ଏ ଦିନେ କଳ୍ପନା ଚାଉଳ ନ ହେବ କାହିଁକି? ଏ ଦିନେ ପି.ଟି. ଉଷା ନ ହେବ କାହିଁକି? ଏ ଦିନେ ରିତୁ ଚାନ୍ଦ ନ ହେବ କାହିଁକି? ଏ ଦିନେ ପଦ୍ମା ପାଟିଲ ନ ହେବ କାହିଁକି? ନବୁ ମା ନବୁ। ଏ ଲିଟିଲ ବେବିକୁ ଚାହିଁଛୁ କଣ? ନେ ମା ନେ। ଏହାକୁ ବଞ୍ଚିବାକୁ ହେଲେ ନାଚିବାକୁ ହେବ। ଗାଇପାରିବୁ ତୁ ନାଚିପାରିବୁ ମା ତୁ ଗାଇପାରିବୁ। ଦେଖ ହା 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 ନେ ମା ନେ। ଏ ଶିଶୁ କନ୍ୟା ଭ୍ରୂଣ ହତ୍ୟାକାରୀ ବାପା ମା ମାନେ ଦେଖୁଛନ୍ତି ଗୋଟିଏ ମା ତା ଝିଅଟିକୁ କିଭଳି ରାସ୍ତା କଡ଼ରେ ଫିଙ୍ଗି ଦେଇ ଯାଇଛି। ଆଉ ଗୋଟେ ମା ତାକୁ ଯଦି ଗୋଳେଇ କାଠି ନେଉଛି ତ ମାତ୍ର ତୁ ମା ସାଲୁଟ ମାରୁଛି।